ସାଙ୍ଗମାନେ ଆଜି ହେଉଛି ଗଣେଶ ପୂଜା। ଚାହୁଁ ଚାହୁଁ କେତେ ବର୍ଷ ବିତିଗଲାଣି। ଆମ ପିଲାଦିନର ଗଣେଶ ପୂଜା ଆଉ ଏବେକା ଗଣେଶ ପୂଜା ଭିତରେ ଆକାଶ ପାତାଳ ଫରକ। ଆମ ପିଲାବେଳର ଗଣେଶ ପୂଜା ଥିଲା କାଦରେ ଗଢ଼ା ମାଟିର ମୂର୍ତ୍ତି ଆଉ ହାତରେ ନଡ଼ିଆଟିଏ ଆଉ ସାଙ୍ଗମାନଙ୍କ ସହିତ ଖାଲି ମଜା ମସ୍ତି ଆଉ ଖୁସି। ଏହା ଆମ ପାଇଁ ଏକ ସାଧାରଣ ପୂଜାଟିଏ ହେଲେ ମଧ୍ୟ ମନରୁ ଶାନ୍ତି, ପବିତ୍ର ଆଉ ଆନନ୍ଦିତ ହେଉଥିଲେ। ସେତେବେଳେ ନା ଥିଲା ଲାଇଟ୍ ଶୋ, ନା ଥିଲା ଆଧୁନିକ ଡିଜେ, କେବଳ ସେ ମନରେ ନିର୍ମଳ ଭକ୍ତି ଆଉ ସାଙ୍ଗମାନଙ୍କ ସହିତ ହସ ଖୁସିରେ ଆମ ଗଣେଶ ପୂଜା ବିତୁଥିଲା। ଆଜିର ଦିନରେ ସହରରେ ହେଉଥିବା ଗଣେଶ ପୂଜା ଅତ୍ୟନ୍ତ ବିଶାଳ, ବଡ଼ ପେଣ୍ଡାଲ, ଡିଜେ, ଭିଡ଼, ଅଲୌକିକ ସାଉଣ୍ଡ ସାଙ୍ଗକୁ ନୂଆ ଟେକ୍ନୋଲୋଜି। ମୂର୍ତ୍ତି ଏତେ ସୁନ୍ଦର ହୋଇଛି ଯେ ଆଖି ଦେଖିଲେ ଲାଖି ରହିଯାଉଛି। କିନ୍ତୁ ସେ ପିଲାଦିନର ସହରର ସାଧାରଣ ପୂଜାପାଠ କେଉଁଠି ବି ଦେଖାଯାଉନି। ସବୁଆଡ଼େ ଖାଲି ଡିଜେ, ଲାଇଟ୍ ଆଉ ସଙ୍ଗୀତର ମଜା। ନା ଦେଖିବାକୁ ମିଳୁଛି ନଡ଼ିଆ ବାଡ଼େଇବାର ସେ ଅଲୌକିକ ଦୃଶ୍ୟ, ପୁଷ୍ପାଞ୍ଜଳି ଦେବାର ଅତ୍ୟନ୍ତ ଭିଡ଼। ଏଠି ଖାଲି ସମସ୍ତେ ସ୍ୱାର୍ଥ ପଛରେ ହିଁ ଧାଉଁଛନ୍ତି ଆଉ ପୂଜାରୀ ନିଜେ ନିଜର ଫାଇଦା ଦେଖି ଯେମିତିକି ଜଲ୍ଦି ଜଲ୍ଦି ପୂଜା ସାରି ଅନ୍ୟ ଜାଗାକୁ ଚାଲିଯିବ ସେଇ ବ୍ୟବସ୍ଥାରେ ଲାଗି ପଡ଼ୁଛି। ପିଲାବେଳର ସେ ପୂଜା, ସେ ପାଠ, ସେ ସ୍ମୃତି ସବୁ ମନେ ପଡ଼ିଲେ ନା ସାଙ୍ଗମାନେ ବହୁତ କଷ୍ଟ ଲାଗେ। ଆଜିର ପୂଜା ତ ହେଉଛି କିନ୍ତୁ ଆମେ ଯେମିତି ଆଗରୁ ପୂଜା କରୁଥିଲେ ସେଭଳି 1% ବି ହେଉନାହିଁ। ଆଜି ଏଠି ବଡ଼ ବଡ଼ ମୂର୍ତ୍ତି କରି ପୂଜା କରୁଛନ୍ତି, ହେଲେ ସେ ପିଲାଦିନର ସରଳତା ପୂଜା କେଉଁଠାରେ ବି ଖୋଜିଲେ ମିଳୁନାହିଁ। ଆଜି ଏ ସହରର ପୂଜା ଚମକୁଛି କିନ୍ତୁ ମନରୁ ଶାନ୍ତି କମିଛି। ସ୍ମୃତିରେ ରହିଗଲା ସେଇ ଦିନ। ଗଣେଶ ପୂଜା ମାନେ ଭଗବାନ ନୁହେଁ, ସାଙ୍ଗ, ସାଥୀ ଆଉ ସହ ପରିଜନ। ଏମିତି ଥିଲା ଆମ ପିଲାଦିନ। ସେତେବେଳେ ବି ହେଉଥିଲା ଗଣେଶ ପୂଜା। ନା ଥିଲା ଟେନସନ୍, ନା ଥିଲା କିଛି କାମ, ଖାଲି ମଜା ମସ୍ତି ଖୁସିରେ ପାଳନ କରୁଥିଲେ ଗଣେଶ ପୂଜା। ଆଜି ବି ହେଉଛି ଗଣେଶ ପୂଜା କିନ୍ତୁ ସେ ଗଣେଶ ପୂଜା ଏ ଗଣେଶ ପୂଜା ମଧ୍ୟରେ ଆକାଶ ପାତାଳର ଫରକ। ଆଜି ଆମ ପାଖରେ ସମୟ ଅଭାବ। ସମସ୍ତେ ନିଜ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ବ୍ୟସ୍ତ ଅଛନ୍ତି। ସାଙ୍ଗମାନେ ସେ ପିଲାବେଳର ବିତି ଯାଇଥିବା ଗଣେଶ ପୂଜା ଆଉ ଏବେକାର ହେଉଥିବା ଆଧୁନିକ ଯୁଗର ଗଣେଶ ପୂଜା ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ପିଲାବେଳର କଥା ମନେ ପଡ଼ିଯାଉଛି ତାହେଲେ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ନିଶ୍ଚିତ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ରହୁଛି ଜୟ ଜଗନ୍ନାଥ।